ନାଇ ନାଇ ରେଟ୍ ଯେତେବେଳେ ଦେଖିବେ ଆପଣ ଗତ ବର୍ଷର ଏଇ ଟାଇମ୍ରେ ଏଇ ରେଟ୍ ଥିଲା, ୟାଠୁ ଅଧିକା ରେଟ୍ ବରଂ ଥିଲା। ଏଇ ବର୍ଷରେ ଟିକିଏ ପରିବାପତ୍ର ରେଟ୍ ହୁଏ, କାହିଁକି ନା ଲୋକମାନେ ଆମିଷ ଖାଆନ୍ତି ନାହିଁ ଟିକିଏ ଶ୍ରାବଣ ମାସ କାରଣରୁ, ସେଥିପାଇଁ ପରିବା ଆଡ଼େ ମାଡ଼ ହୁଏ, ଟିକିଏ ସ୍ଲାଇଟ୍ ରେଟ୍ ବଢ଼ିଛି। ଏଇଟା ମୁଁ ନା ଆମର ପାଖ ରାଜ୍ୟ ୱେଷ୍ଟବେଙ୍ଗଲ ଆଳୁ ସଫିସିଏଣ୍ଟ ଆମକୁ ଦେବ, ଆଉ ତାଙ୍କର ବି ଆବଶ୍ୟକତା ଅଛି, ସେ ନଦେଲେ ତାଙ୍କର ନୋକସାନ ହେବ, ସେ ଦେବେ। ବହୁତ ଗାଡ଼ି ସଫିସିଏଣ୍ଟ ଗାଡ଼ି ଆସିସାରିଲାଣି, ହିସାବ ନାହିଁ। ସବୁ କୋଲ୍ଡ ଷ୍ଟୋର ଗୁଡ଼ିକ, ସବୁ ଗୋଦାମ ଗୁଡ଼ିକ ଭର୍ତ୍ତି ହେଇକି ଅଛି, ରେଟ୍ ବି ମଧ୍ୟ ସନ୍ତୁଳିତ ଅବସ୍ଥାରେ ଅଛି। ଆହୁରି ରେଟ୍ କମିବ ନାଇଁ, ଆମେ ଆଳୁଠୁ ନେଇକି ଅନ୍ୟାନ୍ୟ ଜିନିଷ ଉପରେ ସେ ଫଟୋ ଗୁଡ଼ା ମୁଁ ଫଟୋ ଅବିକା ଦେଇଦେବି। 450 ଜାଗାରେ କାଲି ଚଢ଼ଉ ହେଇଛି, ଅନେକ ଜାଗାରେ ଫାଇନ୍ ବି ହେଇଛି। ଯିଏ ଇଲିଗାଲ କାମ କରିବ ମୁଁ କହିଛି, ତା ଉପରେ ଆକ୍ରମଣ ହେବ, ତା ଉପରେ ଚଢ଼ଉ ହେବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଲିଗାଲ କାମ ଯେମିତି ହୋର୍ଡିଂ, ଯେମିତି ମୁନାଫା କରି ଅଧିକ ମୁନାଫା ରଖିବା, ଏଇଭଳିଆ କଲେ ଆମେ ନିଶ୍ଚିତ ଭାବରେ ଆକ୍ସନ୍ ନେବୁ। ନାଇଁ 45-50 ଇଏ ମିଥ୍ୟା ଅଛି, ସତ୍ୟ ହେଉଛି 30 ତଳକୁ ଆଳୁ ଅଛି।